ଜୟ ସୀତାରାମ। ଏସ୍ଆର୍ ଆନନ୍ଦ ଚ୍ୟାନେଲରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ ସହିତ। ଆଜି ଆମେ ଏକ ଆସନ କରିବା, ଯାହାକୁ କୁହାଯାଏ କାଠ ତକ୍ଷଣାସନ ବା କୁରାଢ଼ୀ ଦ୍ୱାରା ହାଣିକି ଯେଉଁ ଆସନଟା କରାଯାଇଥିଲା ବା କୁରାଢ଼ୀରେ ହାଣିବା ଦ୍ୱାରା ଶରୀର ପ୍ରତି ଯେଉଁ ପ୍ରଭାବ ପଡ଼େ, ତାକୁ ଭାରତୀୟ ମୁନି ଋଷିମାନେ ତାକୁ ଏକ ଆସନରେ ଅନ୍ତର୍ଭୁକ୍ତ କରିଥିଲେ। ତା ଦ୍ୱାରା ବହୁ ବେନିଫିଟ୍ ମିଳେ। ଆମ ଶରୀରରେ ଯେଉଁ ମାଜରା ହେଇଯାଏ ଆଉ ଗଣ୍ଠି ମାଂସପେଶୀ ଗୁଡ଼ିକ ହାର୍ଡ଼ ହେଇଯାଏ, ଟାଇଟ୍ ହେଇଯାଏ, ସେଥିପାଇଁ ଆପଣ ମାନେ ଭିଡ଼ି ମୋଡ଼ି ହୁଅନ୍ତି, ଏମିତି ଏମିତି ହୁଅନ୍ତି, ଏମିତି ହୁଅନ୍ତି, ଏମିତି ହୁଅନ୍ତି, ଏ ଯେଉଁ ପ୍ରକାର ହୁଅନ୍ତି, ଏସବୁ ଆଉ ହେବନି। ଏବଂ ଏ ଯେଉଁ ଶ୍ରୋଣୀ ଅଞ୍ଚଳ ଅଛି, ମେଖଳା ଅଞ୍ଚଳ, ଏ ଯେଉଁ କରଗାତ ଅଛି, ଏଇ କୋରଗାତ କୁହାଯାଏ ଆମ ଗାଁରେ, କୋରଗାତ ହୁଅନ୍ତି। ଏ କୋରଗାତ ଅଞ୍ଚଳଟା ମଧ୍ୟ କ'ଣ ହୁଏ ନା ନମନୀୟ ହେଇଯାଇଥାଏ ଏହି ଆସନ ଦ୍ୱାରା। ଏଇଟା ପବନ ମୁକ୍ତ ଆସନର ଅନ୍ତର୍ଭୁକ୍ତ ଆକୁ କରାଯାଇଛି। ପବନ ମୁକ୍ତ ଆସନର ଅର୍ଥାତ୍ ଶରୀରରୁ କିଛି ବାୟୁ କାଢ଼ିବା। କାଠ ତକ୍ଷଣାସନ ସଜଗତ ହେଉଛି, ମାନେ ଆପଣ ଏଇଭଳି ଠୁଙ୍କା ହେଇକି ବସିବେ। ଏଇ ଚଉଡ଼ା ଯେଉଁ ଅଛି, ଏଟାକୁ 1.5 ଫୁଟ ରଖିବେ, 1.5 ଫୁଟ ଚଉଡ଼ା ରଖିବେ। ଏଇ ଚଉଡ଼ାରେ ଏମିତି ବସିବେ। ମନେ କରିବେ ମୁଁ କୁରାଢ଼ୀ ଧରିଛି। କୁରାଢ଼ୀ ଏମିତି ଗୋଟେ ଧରୁଛନ୍ତି। ମନେକର ଏଇଟା ଗୋଟେ ମୁଁ ସେଟିଂ କରିଥିଲି, ଏଇଟା ଗୋଟେ କୁରାଢ଼ୀ ଅଛି, ଏଇଟା ଗୋଟେ ଖୋଳଟା ଅଛି। ଏଇଟାକୁ ମନେ କରିବେ ଏଇଟା ଗୋଟେ କୁରାଢ଼ୀର ଅଗିଟା, ଅର୍ଥାତ୍ କୁରାଢ଼ୀ ହେଇଗଲା। ଏଇ ଅଗି କୁରାଢ଼ୀ ହେଇଯାଇଛି। ଆପଣ ଏଇଟା କୁରାଢ଼ୀରେ ଧଇଲେ, ଏମିତି କୁରାଢ଼ୀରେ ଧରିକି ହାଣୁଛନ୍ତି। କୁରାଢ଼ୀ ଧଇଲେ ଗୋଟେ କାଠକୁ ଫଟଉଛନ୍ତି, ଏମିତି ଫଟେଇବେ। ଯେତେବେଳେ ଫଟେଇବେ, ଫାଷ୍ଟ ଯେତେବେଳେ ଏମିତି ହାତ ପୁରା ଉପରକୁ ଉଠେଇବେ, ଉଠେଇ ମୁଣ୍ଡ ସିଧା ରହିବ। ରହିଲା ପରେ ନିଶ୍ୱାସ ନେବେ। ଯେତେବେଳେ ଛାଡ଼ିବେ, ନିଶ୍ୱାସ ତଳୁ ଛାଡ଼ିବେ। ଏ ପ୍ରକାର ହାଣିବେ। ଯେତେବେଳେ ହାଣିବେ, ଯେତେବେଳେ ସଜାଗତା ଏଇ କାନ୍ଧ ଦି ମଝିକି ଆପଣ ଅନୁଭବ କରିବେ, ପିଠିକି ଅନୁଭବ କରିବେ। କାନ୍ଧ ଯେଉଁ ଟାଇଟ୍ ହେଉଛି, ଏଇଟା କେମିତି ଭାବରେ ନମନୀୟ ହେଉଛି, ଟାଣି ହେଇକି ରହୁଛି, ଆ ପ୍ରତି ସଜାଗତା ରହିବେ ଏବଂ ଏଇଭଳି ଉପରକୁ ଉଠେଇବେ ଏବଂ ହାଣିବେ। ଅର୍ଥାତ୍ ଯେତେବେଳେ ଏଇଟାକୁ ଉଠେଇବେ, ଟିକେ ପଛକୁ ବାଙ୍କିବେ, ବେଣ୍ଡ ହେଇକି ତାପରେ ଚୋଟଟା ମାରିବେ। ଏଇଭଳି କୁରାଢ଼ୀ ଦ୍ୱାରା ଏହା ହାଣୁଛି। ଏବଂ ଏଇ ଆସନ ଦ୍ୱାରା ଯେଉଁମାନେ ଏ ତ ଶ୍ରୋଣୀ ଅଞ୍ଚଳ ନମନୀୟ ହେଇଥାଏ ଏବଂ ଏହି ଆସନ ବହୁତ ସମୟ ଗର୍ଭବତୀ ସ୍ତ୍ରୀମାନେ, ଯେଉଁମାନେ ମାନେ ପ୍ରସବ କରିବା ପାଇଁ ଅଛନ୍ତି ଆଗକୁ, ଅର୍ଥାତ୍ ଜନ୍ମ କରିବା ପାଇଁ ଆଗକୁ, ପିଲା ସନ୍ତାନ ଜନ୍ମ କରିବା ପାଇଁ ଆଗକୁ ଅଛନ୍ତି, ସେମାନେ ଗର୍ଭ ଧାରଣ କରିବାର ପ୍ରଥମ 3 ମାସ ପର୍ଯ୍ୟନ୍ତ ଏହି ଆସନ କରିପାରିବେ। ଏହି ଆସନ ଦ୍ୱାରା ସୁଖ ପ୍ରସବ ହୋଇଥାଏ। ତେଣୁ ଅନୁଭବ କରିବେ, କୁରାଢ଼ୀରେ ଧରିଛନ୍ତି କୁରାଢ଼ୀ, ବେକ ଉପରକୁ ରହିବ, ସଜାଗତା ଉପରକୁ ରହିବ। ଦେଖିବେ କାନ୍ଧ ଟାଣି ହେଉଛି, ଦି କାନ୍ଧ ସନ୍ଧି ମଧ୍ୟ ଟାଣି ହେଉଛି। କଷ୍ଟ ମାନେ ଟିକେ କଷ୍ଟ ଅନୁଭବ କରିବେ। ଏଇଠି ଟାଣି ହେଉଛି, ବେକଟା ଉପରକୁ ରହିବେ, ଫିଲ୍ କରିବେ। ନିଶ୍ୱାସ ନେବେ। ନିଶ୍ୱାସ ନେଲେ ଏମିତି ପଛକୁ ଟିକେ, ଯେତେ ପଛକୁ ବାଙ୍କି ପାରିବେ ସେତେ ଭଲ। ପଛକୁ ବାଙ୍କିକି ତଳକୁ, ଅର୍ଥାତ୍ ଦୁଇ ଯେଉଁ ଜଙ୍ଘ ଦୁଇଟା, ଆଣ୍ଠୁ ଏ ଦୁଇଟା ମଝି ଭିତରେ ଫାଙ୍କାରେ ଭୂମିକି ଛୁଇଁବେ, ଅର୍ଥାତ୍ ଏମିତି ଛୁଇଁବେ। ନିଶ୍ୱାସ ନେଲେ ଏଭଳି ଗୋଟେ ଚକ୍ର କରିବା, ଅର୍ଥାତ୍ ଥରେ କଲେ ଗୋଟେ ଚକ୍ର। ଆପଣ ଏଭଳି ନୂଆ ନୂଆ ଅଭ୍ୟାସ କରିବେ। 5 ଚକ୍ର କରିପାରନ୍ତି, 10 ଚକ୍ର କରିପାରନ୍ତି। ଅଭ୍ୟାସ ହେଇଗଲା ପରେ 20, 100 ଥର ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଧୀରେ ଧୀରେ କରିବେ, ପ୍ରାକ୍ଟିସ୍ ଅଭ୍ୟାସ ଜାରି ରଖନ୍ତୁ। ଏ କାନ୍ଧ ନମନୀୟ ହେଇଯାଏ। ମେରୁଦଣ୍ଡ, ପିଠିର ମାଂସପେଶୀ ଏଗୁଡ଼ିକ ନମନୀୟ ହେଇଯାଇଥାଏ। ମୋତେ ବହୁତ ମାଜରା ଲାଗୁଥିଲା। ମୁଁ ଦେଖିଲି ଏଇ ଆସନଟା କଲେ ମୋତେ ସୁବିଧା ହେଇଯିବ। ମୁଁ କରେ, ମଝିରେ ମଝିରେ ଛାଡ଼ି ଦେଉଛି। ଆଉ ଏଇ ଭିଡ଼ିଓଟାକୁ ଦେଖୁଥାନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଏବଂ ଆ ପରେ ପରେ ମୁଁ ଅନଲାଇନରେ ଯେଉଁମାନେ ଯୋଗ ଶିଖିବାକୁ ଚାହିଁବେ, ଅନଲାଇନରେ ମଧ୍ୟ ଯୋଗ ଶିଖିବାକୁ ଚେଷ୍ଟା କରୁଛି। ଆପଣମାନେ ଯଦି କମେଣ୍ଟ କରି ଜଣେଇବେ, ତାହେଲେ ମୁଁ ଚେଷ୍ଟା କରିବି ଶିଖିବା ପାଇଁ। କମେଣ୍ଟ ଅନୁସାରେ ଦେଖିବି, ଭିଓର ମାନେ ଚାହୁଁଛନ୍ତି, ତାହେଲେ ଯୋଗ ଶିଖିବା ପାଇଁ ଚେଷ୍ଟା କରିବି। ଜୟ ସୀତାରାମ। ଏଇଟା କାଠ ଦକ୍ଷିଣାସନ। ଏମିତି କାଠକୁ ହାଣୁଛ, ଏଇଭଳି ଏଇଟାକୁ। ଏଇଟା ହାଣିବା ଦ୍ୱାରା ବଡ଼ିର ଏକ୍ସରସାଇଜ ହେଇଥାଏ। ଏଇଭଳି ସାମ୍ନାରୁ ଏମିତି କାଠଟା ହାଣନ୍ତି ତ ଗାଁ ଲୋକ। ଆଉ ଏମିତି କେତେ ମୋଟା କାଠ ଅଛି, କାଟି ପାରିବେ ତା ଭାଙ୍ଗି ପାରିବେ କି ନାହିଁ ଜଣା ନାହିଁ। ଏଇଟା ହେଉଛି କାଠ ଦକ୍ଷିଣାସନ। ଏଇଟା କି ପତଳା କାଠ, ଏଇ ସବୁ ଯାକ ମୋଟା। ଦେ, ବନ୍ଦ କର। ଦେଖିବା।